ପାଳିତ ହେଲା କୃଷିଭିତ୍ତିକ ପର୍ବ ନୂଆଖାଇ ପେଟକା। ରାୟଗଡ଼ା ସହରର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟର ସଂସ୍କୃତି ଭବନରେ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ଗଣପର୍ବ ନୂଆଖାଇ ପର୍ବ ଧୁମ୍ଧାମ୍ରେ ପାଳିତ ହେଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ଆଇନ, ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଅନୁସୟା ମାଝୀ, ସନ୍ତୋଷ ପଚା, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅତିଥିମାନେ ପ୍ରଥମେ ଦ୍ୱୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନୂଆଖାଇ ପର୍ବ ନାଚ ଗୀତରେ ମଞ୍ଚକୁ ଦୁଲକେଇ ଦେଇଥିଲେ। ଏହି ପର୍ବ ଏକ ଭାଇଚାରା ପର୍ବ। ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ। ନୂଆଖାଇ ପର୍ବ ମୁଖ୍ୟ ଉଦ୍ଦେଶ୍ୟ ପରିବାର ଭିତରେ କୌଣସି ମତାନ୍ତର ଥିଲେ ଉକ୍ତ ମତାନ୍ତର କଳହ ଫୁଲିଯାଇ ସମସ୍ୟା ସମାଧାନ କରି ଏକଜୁଟ ହୋଇ ଭେଟଘାଟ ହୋଇ ପାଳନ କରିଥାନ୍ତି। ପଶ୍ଚିମ ଓଡ଼ିଶାବାସୀ ଏହି ପର୍ବ ଧୁମ୍ଧାମ୍ରେ ପାଳନ କରିଥାନ୍ତି। ନିଶ୍ଚିତ ଭାବେ ସର୍ବପ୍ରଥମେ ଓଡ଼ିଶା ସରକାର ଧନ୍ୟବାଦ। ପ୍ରତ୍ୟେକ ସ୍ତରରେ କାର୍ଯ୍ୟକ୍ରମ ପାଇଁ ଆଜି ଏଇଠି ଜିଲ୍ଲା ପ୍ରଶାସନ ନୂଆଖାଇ ଭେଟଘାଟ ରଖିଛନ୍ତି ଏବଂ ସମସ୍ତ ଏଠି ଯେଉଁ କଳାକାରମାନେ ଅଛନ୍ତି ସମସ୍ତଙ୍କୁ ଏଠି ଭେଟଘାଟ କରିବାର ସୁଯୋଗ ଦେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁ ପିଲାମାନେ ଆସୁଛନ୍ତି କଳାକାର ପିଲାମାନେ କୁନି କୁନି ପିଲାମାନେ ତାଙ୍କର ଲୋକାୟତ ପ୍ରତିଭାକୁ ଏଠି ଅଞ୍ଚଳ ପରିବେଷଣ କରିଛନ୍ତି। ଏଠି ଆମ ଉପସ୍ଥିତ ସମସ୍ତେ ଏଠି ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସ୍ୱତନ୍ତ୍ର ଅଧ୍ୟକ୍ଷା ଏବଂ ଆମର ଶିକ୍ଷାବିତ୍ ଟିକେ ମହାନ୍ତି ସାର୍, ବରିଷ୍ଠ ନାଗରିକ ଏଠି ସମସ୍ତେ ଉପସ୍ଥିତ ହୋଇ ସେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫ ନୂଆଖାଇ ଭେଟଘାଟର ଆୟୋଜିତ ହୋଇଥିଲା। ଆଜି ପିଲାମାନଙ୍କର କଳା ସଂସ୍କୃତି ଯେଉଁ ସେମାନେ ଆଜି ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ସେ ପାଇଥିଲେ। ତ ଏଇଟା ଗଣପର୍ବ, ଗୋଟେ ଭାଇଚାରାର ପର୍ବ ନୂଆଖାଇ, ଆମ ଆଦିବାସୀମାନଙ୍କର ପର୍ବ। ଆମର ପ୍ରତ୍ୟେକ ଗାଁରେ ଏହି ପର୍ବ ଆମେ ନୂଆଖାଇ ପାଳନ କରୁ, ନୂଆଖାଇ ନୂଆଖାଇକି ପାଳନ କରୁ। ତ ଆଜି ବହୁତ ଖୁସିରେ ସମସ୍ତେ ଆସିଥିଲେ, ଆମେ ସମସ୍ତେ ନାଚ ଗୀତ କରି ଆମ ଜିଲ୍ଲାରେ ଏଠି ଆମେ ସମସ୍ତେ ମିଶିକି ପାଳନ କରିଥିଲୁ। ଆଉ ଗୋଟେ କଥା ମ୍ୟାମ୍, ଆଗକୁ ଆଜିର ଏସ୍ଡିସି ତରଫ କରିବାକୁ ଯାଉଥିଲେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି କେବଳ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ପରମ୍ପରା ଅଛି ତାକୁ ଉଜ୍ଜୀବିତ କରିବା ପାଇଁ ଏହି ଯେଉଁ ପ୍ରୟାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆମର ଆଗାମୀ 13 ତାରିଖରେ ଆମ ଜିଲ୍ଲାର ପ୍ରଥମ ଥର ଭାବରେ ଆଦିବାସୀ ଯୁବକ ଯୁବତୀମାନଙ୍କର ଆଦି ମାରାଥନ୍ ଗୋଟେ ଆରମ୍ଭ ହେବାକୁ ଯାଉଛି। ତ ପୁଣି ତାପରେ ଆମର ନେକ୍ସଟ ମନ୍ଥରେ 1 ତାରିଖରୁ ଆମର ସ୍ପୋର୍ଟସର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଡିସେମ୍ବର ମାସରେ ପ୍ରତ୍ୟେକ ବ୍ଲକରେ ଆମର କଲଚରାଲ ପ୍ରୋଗ୍ରାମ ହେବ ଏବଂ ଜିଲ୍ଲାସ୍ତରୀୟ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ ଏବଂ ଯେଉଁ ପିଲାମାନେ ନାଚ ଗୀତ କରୁଛନ୍ତି ସେମାନଙ୍କୁ କଷ୍ଟ୍ୟୁମ୍ ଦେବାର ବ୍ୟବସ୍ଥା ମଧ୍ୟ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ରହିଛି। ଯାହା ବି ଆବଶ୍ୟକ ଅଛି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ତା'ର ସମସ୍ତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ ସେ ଦେଇଛନ୍ତି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ଆମକୁ ଯେଉଁ କଳା ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।